ସମୟ ଦିନ 11ଟା ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଆତ୍ମସମର୍ପଣ କଲେ ଆଇଏଏସ୍ ବିନୋଦ କୁମାର ଓ ସହଯୋଗୀ ପୂର୍ଣ୍ଣଚନ୍ଦ୍ର ଦାସ। ଉଭୟଙ୍କ ବିରୋଧରେ ଥିଲା ଜାମିନ ବିହୀନ ଗିରଫ ପରୱାନା। ବିଚାର ପରେ ଦଣ୍ଡାଦେଶ ଶୁଣାଇଲେ କୋର୍ଟ। ଉଭୟଙ୍କୁ 3 ବର୍ଷ ଜେଲ୍ ଦଣ୍ଡ ଓ 25,000 ଟଙ୍କା ଲେଖାଏଁ ଜରିମାନା ହୋଇଛି। ଜରିମାନା ନଦେଇ ପାରିଲେ ଅଧିକ 2 ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜାମିନ ନେଇ ତଳ କୋର୍ଟରୁ ନିରାଶ ପରେ ହାଇକୋର୍ଟରୁ ମଧ୍ୟ ନିରାଶ ହୋଇଛନ୍ତି ବିନୋଦ କୁମାର। 1999 ମହାବାତ୍ୟା ପରେ ଲୋକଙ୍କୁ ଘର ଯୋଗାଇ ଦେବା ନାଁରେ ଓଆର୍ଏସ୍ଡିସିରେ ପାଖାପାଖି 15 କୋଟି ଟଙ୍କାର ଋଣ ଜାଲିଆତି ଅଭିଯୋଗ ହୋଇଥିଲା। ସେତେବେଳେ ଓଆର୍ଏସ୍ଡିସିର ଏମ୍ଡି ଥିଲେ ବିନୋଦ କୁମାର। ପରେ ଜଣାପଡ଼ିଲା କ୍ଷତିଗ୍ରସ୍ତ ଲୋକଙ୍କ ବଦଳରେ 25 ଜଣ ବିଲ୍ଡରକୁ ଏହି ଋଣ ଦିଆଯାଇଛି। ବିନା ବନ୍ଧକରେ ଜାଲ୍ କାଗଜପତ୍ର ଜରିଆରେ ଏହି ଜାଲିଆତି ହୋଇଥିଲା। ମାଷ୍ଟର ମାଇଣ୍ଡ ଥିଲେ ବିନୋଦ କୁମାର। ଏହି ଘଟଣାରେ ମୋଟ 24 ମାମଲା ରୁଜୁ ହୋଇଥିଲା। ବିନୋଦଙ୍କ ବିରୋଧରେ ରହିଛି 21 ମାମଲା। ଏହି ଘଟଣାକୁ ନେଇ 2011 ବିନୋଦଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ବିନୋଦଙ୍କ ସମେତ ସ୍ୱସ୍ତି ରଞ୍ଜନ ମହାପାତ୍ର, ଚିତ୍ତରଞ୍ଜନ ମଲ୍ଲିକ, ପ୍ରଦୀପ କୁମାର ରାଉତ, ରାଜା ବଲ୍ଲଭ ମୁଦୁଲିଙ୍କୁ ଗିରଫ କରି ଜେଲ୍ ପଠାଇଥିଲା ଭିଜିଲାନ୍ସ। ଜେଲ୍ରେ 3 ମାସ ରହିବା ପରେ ବିନୋଦଙ୍କୁ ମିଳିଥିଲା ଜାମିନ। ଏବେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏହି ମାମଲାରେ ପୂର୍ବରୁ 4 ଜଣ ଦୋଷୀ ସାବ୍ୟସ୍ତ ହୋଇଥିବା ବେଳେ ଆଜି ବିନୋଦ ଓ ଅନ୍ୟତମ ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ବିନୋଦଙ୍କ ନୂଆ ଠିକଣା ଝାରପଡ଼ା ଜେଲ୍, ସେଲ୍ ନମ୍ବର 18। ଜେଲ୍ରେ ପହଞ୍ଚିବା ପରେ ବିନୋଦଙ୍କୁ ଖାଇବାକୁ ଦିଆଗଲା ମଧ୍ୟାହ୍ନ ଭୋଜନ। ମେନ୍ୟୁରେ ଥିଲା ଭାତ, ରୁଟି, ଡାଲି ଓ ଭେଣ୍ଡି ଭଜା। ଖାଇବା ପରେ ଚୁପଚାପ ଥିଲେ ବିନୋଦ। ଅନ୍ୟ କଏଦୀଙ୍କ ଠାରୁ ତାଙ୍କୁ ଦୂରେଇ ରଖାଯାଇଛି। ଏ ମାମଲାରେ ସୋମବାର ହାଇକୋର୍ଟରେ ପରବର୍ତ୍ତୀ ଶୁଣାଣି ରହିଛି।